ବିଦ୍ୟୁତ ଖୁଣ୍ଟ ଅଛି, ତାର ବି ସଂଯୋଗ ହୋଇଛି, ହେଲେ ଘରକୁ ଆସୁନି କରେଣ୍ଟ। ଦୀର୍ଘ 4 ବର୍ଷ ହେବ ଟ୍ରାନ୍ସଫର୍ମର ଅଚଳ ହୋଇ ପଡିଥିବା ଯୋଗୁଁ ସେବେଠୁ ଅନ୍ଧାରରେ ପୁରା ଗାଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଗାବଙ୍ଗପଦର ଗ୍ରାମରେ ଫେଲ୍ ମାରିଛି ବିଦ୍ୟୁତ ସଂଯୋଗୀକରଣ ଯୋଜନା। ଏଠାରେ 10ରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା ସତେ ଯେମିତି ଏହି ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। 2009 ଠାରୁ ଏଠାରେ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏଯାଏଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଦେଖିବାକୁ ମିଳିଛି। 2009ରେ ଏଟା କରେଣ୍ଟ ତାର ଭିଡ଼ି ଦେଲେ, ତାପରେ 2 ମାସ ଏମିତି 2-3 ମାସ ଜଳିଲା, ତାପରେ ତ କରେଣ୍ଟ ଆଉ କଟିଗଲା। ତାପରେ ତ ସେଠୁ ଥରେ ବିଲ୍ ଆସିଲା, ତାପରେ 2009ରୁ ଆଉ 2000 ଏ ମଝିରେ କିଛି ଆଉ ବିଲ୍ ମଧ୍ୟ ଆସିନାହିଁ, ଆଉ 2020 ହେଲାଣି ଏବେ ଆଉ ବିଲ୍ ମାଗୁଛନ୍ତି। ଆମର ହେଉଛି ଫାଷ୍ଟ ଏଇଟା କରେଣ୍ଟ ନାହିଁ, ଆଉ ଆମର କୂଅ ବି ନାହିଁ, ତାପରେ ଇଏ ଯେଉଁ ନଳକୂପ ବି ନାହିଁ, ଆମେ କେମିତି ଚଳୁଛୁ ଆଜ୍ଞା? ସେଠି ବିଲମାଳରୁ ଟିକେ ପାଣି ଇଏ କରିକି ଚଳୁଛୁ ଆମେ। ତେବେ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଅନ୍ଧାରରେ ରହୁଥିବା ବେଳେ ପିଲାଙ୍କ ପାଠ ପଢ଼ାଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ଏହାଦ୍ୱାରା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ତେବେ ଏନେଇ ଅଞ୍ଚଳବାସୀମାନେ ବିଭାଗୀୟ ଅଧିକାରୀଙ୍କ ପାଖକୁ ବାରମ୍ବାର ଅଭିଯୋଗ ନେଇ ଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ବିଜୁଳି ପୁରା କଟି ଯାଇଛି ଆଜ୍ଞା, ଆଉ 6-7 ବର୍ଷ ହେଲାଣି ଆମେ ଉଜ୍ଜଳ କିଛି ପାଉନୁ, ବହୁତ ଅସୁବିଧାରେ ଅଛୁ। କେତେ ଦାବି କଲେ ଆଣନ୍ତି, ଦାବି ଆମର ଇଏ ହେଉନାହିଁ, କାହିଁକି 2-3-4 ଥର ଗଲୁଣି, ହେଲେ ବି ଆମର କଥା କିଏ ମାନୁନାହାନ୍ତି। କ'ଣ ହେଲା କି କ'ଣ କିଛି ହେଲାନି, ତାକେ ହେଲେ ଆସୁନାହାନ୍ତି, ଆମେ କ'ଣ କହିବୁ? ତାକେ ହେଲେ ଆମ କିଛି ବୁଦ୍ଧି ବି ଆସୁନାହିଁ, ଆଉ ପିଲାମାନେ ବି ପାଠ ପଢ଼ା ପାଇଁ ଅସୁବିଧା ହେଉଛନ୍ତି, ତାପରେ ଆମ ବି ଉଜ୍ଜଳ ପାଇଁ ଆମେ ବି ଅସୁବିଧା ହେଉଛୁ। ତେବେ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ବାଲିଗୁଡ଼ାରୁ ଇଶାକା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।